ହ୍ୟାଲୋ ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆପଣଙ୍କୁ ସେଇ ଓଡ଼ିଆ ଲେଜେଣ୍ଡ ପୁଣି ଏକ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ରିପ୍ଲେ ଭିଡ଼ିଓ ତିଆରି ହୋଇଛି ଡଲୁ ରାପର, ଯିଏକି ରାପିଂ କରିକି ନାରୀମାନଙ୍କୁ ଅସମ୍ମାନ ଭଳି ଗାନା ଗାଇଛି। ମାନେ ସେ ଗାନାରେ ଗାଳି ଗୁଲଜ ଆଉ ନାରୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ସବୁ ଡିଟେଲ୍ସ ସେ ଗାନାରେ ସେ କହିଛି। ମାନେ ତାକୁ ରାପର କୁହାହବନି, ରେପିଷ୍ଟ ବୋଲି କୁହାହବ। ତେଣୁ ଆପଣ ପ୍ରଥମେ ଶସ୍ତା ବାଲା ହେଡ଼ଫୋନ୍ କାନରେ ଗେଞ୍ଜି ନିଅନ୍ତୁ, ତାପରେ ତାକୁ ରିପ୍ଲେ କରିବା। ତା ଆଗରୁ ତାର ସର୍ଟ ଗୋଟେ ଗାନାଟିକୁ ଶୁଣି ନିଅନ୍ତୁ। କାଜଲ ବିନ୍ଦି ଲଗେଇ କରି ଚମକୁଛେ ତାର ମୁଁହ, ବଡ଼ ବଡ଼ଟା ଝୁଲି ଯାଉଛେ ଗୋଲ ଦୁଦୁ, ପାନ୍ ଖୁରେ ଧର ଆ ତୁ। ଏଠି କ'ଣ ଚାଲିଛି? ଏ ରାପ୍ ସଙ୍ଗ ଚାଲିଛି ନା ପର୍ନର ଭିପି ସୁଟିଂ ଚାଲିଛି ସବୁ? ମା ଆଜ୍ଞା, ତୁ ଗୀତ ଗାଉଛୁ ନା ଏଠି କ'ଣ କରୁଛୁ? ଏଇଗୁଡ଼ା ସବୁ ଗାନା ଗା ହୁଏ? ଓଡ଼ିଶାରେ ଗୋଟେ ଲତା ରାପର ବାହାରିଥିଲୁ, ଭଲ ରାପିଂ ସଙ୍ଗ କରୁଥିଲୁ, ଓଡ଼ିଶାରେ ଫେମସ୍ ହେଲୁ। ବଲିଉଡ଼ ତୋତେ ବଡ଼ ବଡ଼ କଳାକାର ତୋତେ ମାନେ ତୋ ନାଁ କହିଲେ, ଫେମସ୍ କଲେ, ସବୁ କଲେ। ତେଲେଙ୍ଗାନା, ତାମିଲ ମୁଭିରେ ସବୁ ଆକ୍ଟର ତୋତେ ସମସ୍ତେ ଇଏ କଲେ। ତୁ ଲାଷ୍ଟ ଏଇ ରାପିଂ ସଙ୍ଗ ଗାନା ଗାଉଛୁ, ମାନେ ନାରୀମାନଙ୍କୁ ଅସମ୍ମାନ କରୁଛୁ। ତୁ ରାପର ନୁହେଁ, ଗୋଟେ ରେପିଷ୍ଟ। ତୁ ରାପର ନାଁରେ ରେପିଷ୍ଟ। ତୋତେ ଏଠି ରାପର ତୋତେ କିଏ କଲା? ଯେଉଁମାନେ ତୋତେ ରାପର କଲା, ତାଙ୍କ ମାନେ ନାରୀମାନଙ୍କୁ ଅସମ୍ମାନ ଭଳି ଗାନା ଗାଉଛୁ। ତୋତେ ଏଠି ତୋତେ ରହିବା ଦରକାର ନାହିଁ। ତୋତେ ପର୍ନ ଇଣ୍ଡଷ୍ଟ୍ରିର ରହିବା ଦରକାର। ତୁ ରାପର ନୁହେଁ, ଗୋଟେ ପର୍ନ ଷ୍ଟାର ହବା କଥା। ଆଉ ମାଦାର ଚୁତ, ବାଣ୍ଡ ଗାଉଛୁ ଶଳା। ଗୋଟେ ଗୀତ ଡେଡିକେଟ୍ କରିମି ଯାହାକୁ, ଗୋଟେ ଭଲ କ୍ଲୋଜ୍ ଫ୍ରେଣ୍ଡ ଯାହାକୁ ହଉ, ମୁଁ ଗୋଟେ ତୋ ଭଉଣୀକୁ ହଉ ଡେଡିକେଟ୍ କରିବି। ଏଇ ଗାନା ଡେଡିକେଟ୍ କରିବି। ମାଦାର ଚୁତ ଭଳିଆ ଗାନା ଗାଉଛୁ ଶଳା, ଭୁଷୁଡ଼ି ଚୁତ। ପାଣ୍ଡ ଗାନା ଗାଇପାରିବୁ? ଯେଉଁମାନେ ତୋତେ ଫେମସ୍ କଲେ, ତୁ ଏମିତି ଗାନା ଗାଇବୁ ତ ତୁ ପଳା। ଓଡ଼ିଶାର ନାଁ ରଖିଥିଲୁ, ତୁ ପୁରା ପକେଇଦେଲୁ। ବାଣ୍ଡଟା ଗା ତୁ। ଏ ଡଲୁ ରାପର ବିଷୟରେ ମୁଁ କ'ଣ କହିବି? ସେ ଏମିତି ଗଲତ ଗଲତ ରାପିଂ ୟୁଜ୍ କରିଛି ନାରୀ ବିଷୟରେ, ଆପଣ ସର୍ଚ୍ଚ ମାରିକି ୟୁଟ୍ୟୁବରେ ଦେଖିପାରିବେ। ସେ ସିନା ଡିଲିଟ୍ ମାରିଛି, କିଏ ଲୋଡ଼୍ କରିଥିବ ଡାଉନଲୋଡ଼୍ କରିକି, ଆପଣ ସର୍ଚ୍ଚ ମାରିକି ଦେଖିପାରିବେ। ମୋ ଭାଷା, ମୋର ଗାଳି ୟାକୁ କାଟୁ କରିବନି। ୟାକୁ ଯେ ଇଏ ଭୁଷୁଡ଼ି ଚୁତକୁ କାଟୁ କରିବନି। ତେଣୁ ଆପଣ ସର୍ଚ୍ଚ ମାରିକି ଦେଖି